ତ ଜୟ ଜଗନ୍ନାଥ ସାଙ୍ଗ ମାନେ ମୁଁ ଗୋଟେ ଛୋଟ ସହରର ମୁଁ ଯୋଉଟା କି ବିଲଙ୍ଗ କରେ ବାରିପଦା ସହରରୁ ଯୋଉଟା କି ଛୋଟ ସହର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସେଠରୁ ମୁଁ ଗୋଟେ ଛୋଟ ଡ୍ରାଇଭର ଭାଇ ଜଣେ। ତ ମୁଁ ଏଇ ଭିଡିଓଟା ବନେଇବାର କାରଣ ହଉଛି ଅଲ ଓଭର ଓଡିଶାରେ ଆମର ହଉଛି 30ଟା ଡିଷ୍ଟ୍ରିକ୍ଟରେ ଆମର କେତେ ଡ୍ରାଇଭର ଭାଇ ଥିବେ କେତେ କେତେ ଥିବେ ମୁଁ ତ ଜାଣିନି ବହୁତ ଡ୍ରାଇଭର ଭାଇ ମାନେ ଥିବେ। ସବୁ ମାନେ ବଡ ଗାଡି କିଏ ଚଲାଉଥିବ କିଏ ଛୋଟ ଗାଡି ଚଲାଉଥିବ ଏଇ ସବୁ ଡ୍ରାଇଭର ଭାଇ ମାନେ ଅଛନ୍ତି। ସବୁ ଛୋଟ ଭାଇ ମାନଙ୍କର ଡ୍ରାଇଭର ଭାଇ ମାନଙ୍କର ବି ଅଲଗା ଅଲଗା ପ୍ରୋବ୍ଲେମ କି ବଡ ଭାଇ ମାନଙ୍କ ବଡ ଯୋଉ ବଡ ଗାଡି ଚଲାଉଛନ୍ତି ତାଙ୍କର ଗୋଟେ ଅଲଗା ଅଲଗା ପ୍ରୋବ୍ଲେମ। ତ ସବୁ ଡ୍ରାଇଭର ଭାଇ ମାନଙ୍କୁ ନେଇକି ମୁଁ ଗୋଟେ ଭଲ ଗ୍ରୁପ ଟେ ଗୋଟେ ଖୋଲିଛି ଯୋଉଟା କି ଏବେ ମୋ ଗ୍ରୁପ ରେ ସାୟଦ 70 ଜଣ ପାଖାପାଖି ମେମ୍ବର ଅଛନ୍ତି। ତ ଆପଣ ଚାହିଁଲେ ସେ ଗ୍ରୁପ ରେ ମିଶି ପାରିବେ। ତ କଣ ପାଇଁ ମିଶିବେ, କଣ ଫାଇଦା ଅଛି ସେ ଗ୍ରୁପ ରେ ମିଶିକି, ତ ଆପଣଙ୍କୁ ନେକ୍ସଟ ଭିଡିଓରେ ମୁଁ ଆପଣଙ୍କୁ କହିବି। ତ ଇନଷ୍ଟାଗ୍ରାମ ରେ ବେଶୀ ବଡ ଲଙ୍ଗ ଭିଡିଓ ବନେଇଲା ବେଳକୁ ସେ ଆପଲୋଡ ନଉନି। ତ ଏମିତି ଛୋଟ ଛୋଟ ଫାଇଦା ଗ୍ରୁପ ରେ ମିଶିବାର ଫାଇଦା କଣ ରହିବ, ମୁଁ ଡେଲି ଗୋଟେ ଗୋଟେ ଛୋଟ ଛୋଟ ଭିଡିଓ ପକେଇବି। ଆପଣ ମତେ ଫଲୋ କରିକି ରଖନ୍ତୁ। ଆଉ ଛୋଟ ଛୋଟ ଭିଡିଓ ମୁଁ ଡେଲି ପକେଇ ଚାଲିବି, ଆପଣ ଦେଖିବେ। ଯଦି ସେଇ ଭିଡିଓ ଦେଖି ସାରିଲା ପରେ ଯଦି ଆପଣଙ୍କୁ ମୋ ଗ୍ରୁପ ରେ ମିଶିବା ପାଇଁ ଇଚ୍ଛା ହବ ତ ଆପଣ ମାନେ ଭାଇ ଆପଣ ମାନଙ୍କ ପାଇଁ ମୁଁ ଏଇ ଗ୍ରୁପ ଟା ଖୋଲିଛି, ଆପଣ ନିହାତି ମୋ ଗ୍ରୁପ ରେ ଜଏନ ହୁଅନ୍ତୁ। ଟାଇମ ହେଇଗଲାଣି ରାତି ଗୋଟେ ବେଳେ ମୁଁ ଉଠିକି ଭିଡିଓ ବନଉଛି। ଖାସ କରିକି ମୋ ଡ୍ରାଇଭର ଭାଇ ମାନଙ୍କ ପାଇଁ ଭିଡିଓ ଟା ବନଉଛି। ରାତି 1 ପର୍ଯ୍ୟନ୍ତ ବସିକି ଭାଇ ଭିଡିଓ ବନଉଛି। କାଲି ସକାଳେ ମୁଁ ଆପଲୋଡ କରିବି ଭିଡିଓ। ତ ଆପଣ ମାନେ ପ୍ରଚୁର ମାତ୍ରାରେ ଦେଖନ୍ତୁ। ଆଉ ଭିଡିଓଟା ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ କରିଦେବେ, ଫଲୋ ନିହାତି କରିଦେବେ, କାହିଁକି ଡେଲି ଏମିତି ଛୋଟ ଛୋଟ ଅପଡେଟ ଭିଡିଓ ଆପଣଙ୍କ ମାନଙ୍କ ପାଇଁ ଆସିବ। ଆଉ ଲାଇକ୍ କରିଦେବେ ଆଉ ସେୟାର ତ ନିହାତି କରିଦେବେ। ଯଦି ଆପଣଙ୍କ ଆଖାପାଖି ଯେକୌଣସି ଡ୍ରାଇଭର ଭାଇ ଥିବେ ତାଙ୍କୁ ସେୟାର କରିଦେବେ ଭିଡିଓ। ତ ଆଜିକା ପାଇଁ ରହୁଛି ଭାଇ, କାଲି ଆପଣଙ୍କ ସହିତ ଆଉ ଗୋଟେ ଛୋଟ ଭିଡିଓରେ ଆପଣଙ୍କ ସହିତ ଦେଖା ହବ। ଜୟ ଜଗନ୍ନାଥ।